ପିଲାମାନଙ୍କର ଏ ଘରଡିଆଁ ଖେଳ ପରି ଏ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଡିଅନ୍ତି। ଯେବେ ଏ ଗାଁର ରାସ୍ତାକୁ ଆଷାଢ଼ ଛୁଇଁଥାଏ, ରାସ୍ତା ଖଣ୍ଡିକ ପାଇଁ ଏମାନେ କେତେ ଯେ ହୀନସ୍ଥା ହେଉଛନ୍ତି ତା ନ କହିବା ଭଲ। ରାତିଟା ସବୁବେଳେ ଏଠି ଅନ୍ଧାର, ହୁଏତ ଜହ୍ନରାତି ବାହାରକୁ କିଛିଟା ତୋଫା କରିଦିଏ, କିନ୍ତୁ ଘର ଭିତରେ ସେମାନେ ସେମିତି ଅନ୍ଧାରରେ ବଞ୍ଚିଥାନ୍ତି ଯେମିତିକି ଅନ୍ଧାର ସେମାନଙ୍କର ସବୁଦିନର ସାଥୀ। ଆମ ସହିତ ଗାଁର କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗାଁରେ ସବୁ ସୁବିଧା ଅଛେ କି କେନ୍ତା କାଣା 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 ଅସୁବିଧା? ପାଣି ଅସୁବିଧା, ରାସ୍ତାଘାଟ ଅସୁବିଧା, ଆମକୁ ସବୁ ପାଣିର ସୁବିଧା ଟିକେ ହେଲା ଆମକୁ ଟିକେ ଭଲ ଲାଗ୍ତା। ପାଣି ପାଣି କେନ୍ତା କାଣା କରସ? ପାଣି ବୋଲେ ଜଙ୍ଗଲରୁ ଆସୁଛେ, ଜମି ମନକୁ ସବୁ ବର୍ବାଦ କରିଦଉଛେ, ପାଣି ନାଲିଆ ବନେଇ ଦଉଛେ, ଧାନ ଚାଉଳ ମାନଙ୍କୁ ସବୁ ପାଟି ଦଉଛେ। ଏସବୁ ତ ଆମର ମରୁଡ଼ି ହେଲା ନା, ଧାନ ଚାଉଳ କିଏ ପଶି ପାଇନି କି କିଛୁ ନାଇଁ। ଆଚ୍ଛା, ଆଉ ଯେତେବେଳେ ପିଇବାର ପାଣି କେନ୍ତା କରସ? ସେ ନଳକୂପ ପରୁ ନେସୁ। ନଳକୂଆ କେନ୍ତା କାଣା ଅଛେ, କେତେଟା ଅଛେ? ଦୁଇଟା ଅଟସି। ଖରା ମାସେ ଶୁଖି ଯାଏସି ବୋଇଲେ ହେଟା ଏବେ ନି ଗାଧୁ, ସରି ଶୁଖି ଯିବା ବୋଇଲେ ଗାଧୁ। ତିରିଶ ପରିବାର କେ ଦୁଇଟା ନଳକୂଆ ଅଣ୍ଟସି ଭେଲ ନାଇ ଅଟି, କେନ୍ତା କାଣା କରସ? କାଁ କରମୁ, ଶୁଖି ଗଲେ ଆର୍ ଫେନ୍ ଗାଁ ସେ ଲୋକ କହେସୁଁ ବୋଇଲେ ଆଇଲେ ସଜେଇ ସୁଜା ଦେଲେ ଫେନ୍ ଗାଁ ପାଣି ବାହାରୁସି ନସି ନୁସା ଯିବା ବୋଇଲେ ହେନ୍ତା କରସୁଁ। ଗାଁର ପିଲା ଛୁଆମାନେ ପଢି ପୁଢା କେନ୍ତା ଯାଏସନ୍, କେନ ସ୍କୁଲ ଅଛେ କାଣା? ସ୍କୁଲ ଚାହାର ଭୁଟା ଅଛେ, ପାଲି ଅଛେ, ଗୁରୁଭେଲା ଅଛେ, ଗୁନଗାମାଲ ଅଛେ। ସ୍କୁଲ ଗାଁ ଭିତରେ? ଗାଁ ଭିତରେ ଆମ ଇଗ ବର୍ଷାରେ ଅଛେ। କେତେ ଜଗ ଅଛେ? ପାଞ୍ଚ। ତାପରେ ତାପରେ ଆଉ ଯାଇ ଛୁଆମାନଙ୍କୁ ଦେସୁଁ ହଷ୍ଟେଲ କେ। ଆଉ ଖୁଜା ନାଇଁ ଲାଗେ ଛୁଆ ପିଲା ହଷ୍ଟେଲରେ ଛାଡ଼ିଥିବ? ମା ଗୁଡ଼େକେ ତ ଯାହା ହେଲେ ବି ଖୁଜା ଲାଗ୍ସି ନା। ଖୁଜା ଲାଗ୍ଲେ ହେଲେ କ'ଣ କରବୁ ଆରୁ, ଛୁଆମାନଙ୍କେ ମୂର୍ଖିଆ କରି ରଖି ହେବା, ତାପରେ ଦେଇ ଦେସୁଁ ଆଉ। ଆଉ ଗାଁରେ ହସ୍ପିଟାଲର ସୁବିଧା ଏଇଟା ମାନେ କେନ୍ତା କାଣା କରସନ୍? ବୁହି ନେସୁଁ ଗାଡ଼ି ତଲ୍କେ, ସେନୁ ସିଆଡ଼େ ଗାଡ଼ି ଆଇବା ସେନୁ ନେଇ ଯାଏସୁଁ। ଗାଡ଼ି ନେଇ ଆସିପାରେ ଭିତରକେ? ଦେଖୁଛ ନାଲିଆ ଖାଲିଆ ହେଇଛେ, ସେ ଜାଗାରେ ଚାର ଚକିଆ ଗାଡ଼ି ଆର ଆସିପାରବା, ତାପରେ ତମେ ବୁହି ଆନ ବୋଲବେ, ଆମେ ଇନୁ ବୁହି ନେସନ୍, ସେନୁ ସିଆଡ଼େ ବୁଲାଙ୍ଗୀର ନେବେ, ଗୁରୁଭେଲା ନେବେ। ତ ଗାଁ ଭିତରେ ତ ହସ୍ପିଟାଲ ହେବାର କଥା ନା? ଗାଁ ଭିତରେ କେନ୍ତା କରି ହସ୍ପିଟାଲ ହେବା? ଗାଁ ଭିତରେ ନେଇ ହୁଏ କାଁ ବୋଇଲେ ମନଗିରି ତ ଅଲଗା ଜିଲ୍ଲା ହେଇଗଲା। ଅଲଗା ଜିଲ୍ଲା ହେଲେ କ'ଣ କରବ, ଯିବାକୁ ତ ପଡ଼ିବ। ଅସୁବିଧା ନେଇ ଆଣିଗଲେ ଚଲ୍ମୁ କାଁ କହ, ଆମେ ଚଉଲଡ଼ିଆ ନେଇଥିଲେ ବି ଜାମୁର ତ ଜାମୁର ଆର୍ କେତେ ଝୁଟି ଦେଉଛୁ। ତମେ କାଣା ରୋଜଗାର କରସ? ସେ ଟଙ୍କିଆ ଚାଉଲ ନେଇପ, କେନ୍ତା କାଣା ରୋଜଗାର କରସ? ରୋଜଗାର ର ବାଟ କାଣା? ଏସବୁ ତ ଯେତେ ମକା ହେଇଛି ଆଚ୍ଛା, ମକା ହେଇଛେ, ମକା ବିକିକିରି ଯାହା ପଇସା ପାଇବ। ଅସୁବିଧା ବେଶୀ ହେଉଛି ଗାଁ ଭିତରେ, ଆର୍ କାଣା କାଣା ଅସୁବିଧା ଅଛେ? କାଣା ଅସୁବିଧା ଅଛେ ଆରୁ କାଣା ଅସୁବିଧା? ଘର ଦ୍ୱାର ଟିକେ ଭଲସେ ହଉ ଆର୍ ଆମେ କେନ୍ତା ଆଗ୍କେ ବଢି ପାର୍ମୁ, କାଣା କରିପାର୍ମୁ, ଆମେ ସେ ଚେଷ୍ଟା ଲଗେଇଛୁଁ। ସରକାର ଆମର କଥା ହେଲେ ସରକାର ଶୁଣୁଛନ୍ କି କାଁ କରୁଛନ୍? ଏଥର ଭୋଟ ଦେଇଛ? ହଁ ଭୋଟ ଦେଇଛୁ, ଭୋଟ ସବୁ ଦେଇଛୁ। ନେତା ମନ୍ତ୍ରୀ କେନ୍ତା କରସନ୍ ଭୋଟ ନେଇ ଆଇଲା ବେଲେ? ନେତା ମନ୍ତ୍ରୀ ମା ମା ବୁଆ ବୁଆ ତମକେ ଜୁହାର କରୁଛୁ, ମୁଡ଼ିଆ କେନ୍ତା କାଣା କରସନ୍ ଜାଣା? ଏଇଟା ଅସୁବିଧା ଅଛେ ତାଣା ସବୁ କରିଦେମୁ ବୋଲବେ, ବୋଲେ କହିବେ ଭୋଟ ନେଇ ଆଇଲା ବେଲେ କେନ୍ତା କରସନ୍? ଭୋଟ ନେଇ ଆଇଲା ବେଲେ ତ କାଣା ତମର ଅସୁବିଧା ଅଛେ? ଭୋଟ ନେଇ ଆଇଲା ବେଲେ କେନ୍ତା କରସନ୍? ମା ମା ବୁଆ ବୁଆ ବୋଲବେ ଆରୁ ଜୁହାର ମୁଡ଼ିଆ କରବେ, ଆର୍ ଭୋଟ ସରିଲେ ହେତ୍କେ ଗୋବର ସାକେ ନି ପଚରତ।
ଏଥର ଆଇଥିଲେ ଯେନ୍ ପ୍ରାର୍ଥୀ ମାନେ ଯାହା ମାନଙ୍କୁ ଭୋଟ ଦେଇଛ ଯେନ୍ ମାନଙ୍କୁ ବି ଆଇଥିଲେ ତମର ନିକେ କାଣା କାଣା କହୁଥିଲେ ତମକୁ ରାସ୍ତା କରିଦେମୁ ସେନୁ ଗଲା ଯେ ପାତାଲ ବୋରିଂ କରିଦେମୁ ସବୁ ତମକେ ଆଗକେ ବଢ଼ାବାର ଚେଷ୍ଟା କରମୁ ବୋଲି କରି କହିଥିଲେ ଗାଁରେ ସରପଞ୍ଚ ଜିତି ସାରିଛନ୍ତି କିନ୍ତୁ ବର୍ତ୍ତମାନ ସେଇ ଗୋଟିଏ କଥା ଯିଏ ଜିତିଛନ୍ତି ସେ ଗାଁର କେତେ ବିକାଶ କରୁଛନ୍ତି ତାହା ସମୟ କହିବ।